ଯୋଉ ପରିବେଶ ଯୋଉ ସୃଷ୍ଟି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଏଇ ଶେଷ ବୈଠକରେ ଅଧ୍ୟକ୍ଷତା କଲେ ଗୋଟେ ଭଲ ମେସେଜ ଜନସାଧାରଣଙ୍କ ନିକଟରେ ପହଞ୍ଚିବ। ଜୟ ଜଗନ୍ନାଥ। ଦେଖନ୍ତୁ, ସେବକ ମାନଙ୍କର ନିଷ୍ଠା ତ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବେ ରହିଅଛି। 2020 କୋଭିଡ ରଥଯାତ୍ରା ତାର ଜ୍ୱଳନ୍ତ ନିଦର୍ଶନ। ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆଶା ରଖିବା। ଜଗନ୍ନାଥଙ୍କର ଅପାର କରିବାରୁ ନିଶ୍ଚିତ ଭାବରେ 2024 ଏ ଯେଉଁ ଆଗାମୀ ରଥଯାତ୍ରା ହେବାକୁ ଯାଉଛି, ଯାହାକି ଦୀର୍ଘ 53 ବର୍ଷ ପରେ ତାର ପୁନରାବୃତ୍ତି ଘଟୁଛି, ସେ ବିରଳ ରଥଯାତ୍ରା ପ୍ରଭୁଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସେବକ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସମାପ୍ତ। ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଚ୍ୟାଲେଞ୍ଜ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସେବକ ମାନଙ୍କ ନିକଟରେ ଚ୍ୟାଲେଞ୍ଜ, କେମିତି ଏତେ ଦିନର ନୀତି, ଦୀର୍ଘ ଦିନର ନୀତିକୁ ସମୟାନୁବର୍ତ୍ତୀ କରିବା ସହିତ 3 ଦିନର ନୀତିକୁ ଗୋଟିଏ ଦିନରେ ସମୟର ଯଥେଷ୍ଟ ପୂର୍ବରୁ ସାରି ଠାକୁରଙ୍କର ପଣ୍ଡିବିଜେ କାର୍ଯ୍ୟକ୍ରମ କରିବା ଆହ୍ୱାନ ତ ଗୋଟେ ବଡ଼ ଆହ୍ୱାନ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ। ଆମେ ସମସ୍ତେ ବିଶ୍ୱାସ କରୁଛେ ତାର ଯାତ୍ରା ସେ ହିଁ କରେ, ତେଣୁ ସେ ନିଶ୍ଚିତ ଆମ ସମସ୍ତଙ୍କୁ ସେଇଭଳିଆ ଆମକୁ ମାର୍ଗଦର୍ଶନ କରିବ, ଆମର ସମସ୍ତ କାର୍ଯ୍ୟ ଠିକ ରୂପେ ହେଇପାରିବ ବୋଲି ଆମର। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଦୀର୍ଘ ଦିନ ପରେ ଏଇ ଯୋଉ ପରିବେଶ ଯୋଉ ସୃଷ୍ଟି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଏଇ ଶେଷ ବୈଠକରେ ଅଧ୍ୟକ୍ଷତା କଲେ ଗୋଟେ ଭଲ ମେସେଜ ଜନସାଧାରଣଙ୍କ ନିକଟରେ ପହଞ୍ଚିବ। କେତେ ଗୁରୁତ୍ୱ ରଥଯାତ୍ରାକୁ ରାଜ୍ୟ ସରକାର ବର୍ତ୍ତମାନ ଦଉଛନ୍ତି ସେଥିରୁ ମଧ୍ୟ ଏହା ଆମେ ଜାଣିପାରୁ।